ଆଜ୍ଞା ନମସ୍କାର, ଆପଣ ପରିଚୟ ଦେବେ, ନମସ୍କାର। କେଉଁ ଧାନ କରିଥିଲେ ଟିକେ କହିବେ ଆଜ୍ଞା। ହଁ, ମୁଁ ରବୀନ୍ଦ୍ର କୁମାର ରାଉତ, ଗୋଳାଂଶ ମୌଜା, 4003 ଧାନ ମୁଁ କରିଥିଲି। ଧାନ ବି ଭଲ ହେଇଥିଲା। ଆଭରେଜ ଅମଳ ସମୟରେ ଦେଖାଗଲା ଯେ ଗୁଣ୍ଠ ପିଛା 2 ବସ୍ତା ଆସିଛି। ଅମଳ କେଉଁ ଦିନ କରିଥିଲେ ଆଜ୍ଞା? ଅମଳ ତ ଆଜି କଲୁ ଆଉ। ତାହେଲେ ଧାନ ଆପଣଙ୍କର କେତେ ଅମଳ ପ୍ରାୟ ଆସିଲା? କେତେ ଗୁଣ୍ଠ ବିଲ ଇଏ? ହଁ, 2 ପା ବିଲ। କେତେ ଆଜ୍ଞା ଅମଳ ଆସିଲା? 12 ଗୁଣ୍ଠ ବିଲ, 24 ବସ୍ତା ହେଇଛି ଆଉ। ଆଜ୍ଞା। ହଁ। ଚାଷୀମାନଙ୍କୁ କ'ଣ ସନ୍ଦେଶ ଦେବେ, କେମିତି କ'ଣ ଧାନ ହେଇଲା? ଚାଷୀମାନଙ୍କୁ ତ କହିବା କଥା, ବିହନ ଠିକ୍ ଅଛି, ଧାନ ବି ଭଲ ଅମଳ ଆସୁଛି। ଧାନ କଲେ ଚାଷୀ ଲାଭ ହେବେ ଆଉ କ'ଣ, ନିଶ୍ଚିନ୍ତ ଭାବରେ। ଆଉ ପୋକ ବିଷୟରେ ଟିକେ ମତ ଦେବେ? ନାଇଁ, ରୋଗ ପୋକ ଯାହା ତ ମେଡ଼ିସିନ ପଡ଼ିବା କଥା ପଡ଼ିଛି। ଆଜ୍ଞା। କିନ୍ତୁ ରୋଗ ପୋକ ଏ ଯେଉଁ ମଲା କେଣ୍ଡା ଏ ବର୍ଷ ବହୁତ ହେଇଛି ସିନ୍ଧୁରେ, କିନ୍ତୁ ଏ ବର୍ଷ 4003ରେ ମଲା କେଣ୍ଡା ନାହିଁ। ସେଇଥିପାଇଁ ଧାନଟା ଅମଳଟା ଭଲ ଆସିଲା। କେବେ ଆଜ୍ଞା ଧାନ ରୁଇଥିଲେ କୁହ? ହଁ, ଧାନ ବହୁତ ଲେଟ୍ ହେଇଗଲା ଆମର, ପ୍ରାୟ ଦୋଳ ପୂର୍ଣ୍ଣମୀ ପାଖାପାଖି ହେଇଗଲା ବୋଧେ। ଏତେ ବିଳମ୍ବ ରୁଇକି ବୋଧେ ଆପଣ ଧାନ ଭଲ ପାଇଲେ? ହଁ, ଧାନଟା ଭଲ ବି ହେଇଥାନ୍ତା ଆହୁରି ଅଧିକ। ତଳିଟା ଟିକେ ବୁଢ଼ା ହେଇଗଲା, ବିଲଟା ଠିକ୍ ସେ ହେଇପାରିଲାନି ତ ଲେଟ୍ ହେଲା ବିଲ। ହଉ ଆଜ୍ଞା, ଧନ୍ୟବାଦ।